ଘରକୁ ଘର ବୁଲୁଛନ୍ତି ଯୁବ ସମାଜସେବୀ ତଥା ସରପଞ୍ଚ ନୀଳମଣି ରାଉତ। ସାଥିରେ ଅଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଲୋକଙ୍କୁ ନିଜେ ନୀଳମଣି ମାସ୍କ ପିନ୍ଧାଇ ଦେବା ସହିତ ସଚେତନତାମୂଳକ ଲେଖାଥିବା କାଗଜ ଓ ହାତ ଧୋଇବା ପାଇଁ ସାବୁନ ବାଣ୍ଟୁଛନ୍ତି। ଟଙ୍କା ବଳରେ ନୁହେଁ, ଆମେ ମାସ୍କ ଓ ନିୟମିତ ହାତ ଧୋଇବା ଅଭ୍ୟାସ ବଳରେ ମହାମାରୀଙ୍କୁ ପରାସ୍ତ କରିପାରିବା ବୋଲି ସେ ଲୋକଙ୍କୁ ବୁଝାଉଛନ୍ତି। ସରପଞ୍ଚ ଜଣେ ସେବାକାରୀ ଲୋକ, ଲୋକଙ୍କ ସୁଖ ଦୁଃଖରେ ସାହା ହୁଅନ୍ତି। ଆମକୁ ସାଥିରେ ନେଇ ଗାଁ ଗାଁରେ ମାସ୍କ ବାଣ୍ଟିଛନ୍ତି ଓ ହାଟରେ ସଚେତନତା କରିଛନ୍ତି ବୋଲି କହନ୍ତି ସୋଲର ଅଙ୍ଗନବାଡ଼ି କର୍ମୀ ଶୁଭଲକ୍ଷ୍ମୀ ପ୍ରହରାଜ। ନିଜେ ବାଇକ୍ରେ ବୁଲି ବୁଲି ଅସହାୟ ପରିବାର ଓ ସମ୍ବେଦନଶୀଳ ବ୍ୟକ୍ତିଙ୍କୁ ଭେଟି ରାତି ଅଧରେ ଫୋନ୍ କଲେ ଆସି ପହଞ୍ଚିବେ ବୋଲି ନୀଳମଣି ଭରସା ଦେଉଥିବାରୁ ଅଞ୍ଚଳବାସୀମାନେ ଆସ୍ଥା ଓ ବିଶ୍ୱାସ ଜାହିର କରିଥାନ୍ତି। ସୋଲର ପଞ୍ଚାୟତରେ ଜଣେ ବାସିନ୍ଦା ଜୟନ୍ତ ପ୍ରହରାଜ ନୀଳମଣିଙ୍କ ଏଭଳି ଉଲ୍ଲେଖନୀୟ ଅବଦାନକୁ ପ୍ରଶଂସା କରିବା ସହିତ ପ୍ରତି ପଞ୍ଚାୟତରେ ଏଭଳି ନେତା ସୃଷ୍ଟି ହୁଅନ୍ତୁ ବୋଲି ଆଶାବ୍ୟକ୍ତ କରିଛନ୍ତି। ସମିତି ସଭ୍ୟ କ୍ଷେତ୍ରବାସୀ ବାରିକ କହନ୍ତି ତାଙ୍କର ସେବା ମନୋବୃତ୍ତି ପାଇଁ ଆମେ ତାଙ୍କ ସହ ଯୋଡ଼ି ହୋଇଛୁ। ମାସ୍କ ସାନିଟାଇଜର ଲଗାଇ ମାନେ ଅସହ୍ୟ ଲକଡାଉନ ସଟଡାଉନ ସମୟରେ ଯେତେବେଳେ ବର୍ଷା ବର୍ଷା ହେଉଛି କି ଆମର ଯେଉଁ ବାତ୍ୟା ଗଲା ସେତେବେଳେ ଚୁଡ଼ା ଚାଉଳଠୁ ବଣ୍ଟନଠୁ ଲଗାଇକରି ମାଗଣା ଖାଦ୍ୟ ବିସ୍କୁଟ ଲଗାଇ ପ୍ଲସ୍ ଲୋକମାନଙ୍କୁ ସଚେତନ କରିବା ଟୁ ଲଗାଇ ଆମର ଅଙ୍ଗନବାଡ଼ି ଆଶା ଯେଉଁ ପଞ୍ଚାୟତରେ ମାନେ ଅଙ୍ଗନବାଡ଼ି ଆଶା ଟୋଟାଲ ଯାଉନାହାନ୍ତି ସେମାନଙ୍କୁ ସିଏ ସାଥିରେ ଧରି ଗାଁ ସାହି ବୁଲିକିରି ଲୋକଙ୍କୁ ସଚେତନ କରିବା ସହିତ ଆମର ରାସ୍ତାଘାଟରେ ଯେଉଁ ପାଗଳ କି ଅନ୍ୟାନ୍ୟ ଲୋକ ଯେଉଁମାନେ ରହୁଛନ୍ତି ବୃଦ୍ଧାବୃଦ୍ଧି ହରିକା ରହୁଛନ୍ତି ସେମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। କେମିତି ଲୋକମାନଙ୍କୁ ସଚେତନ ଦେବା ପାଇଁ ଯେଉଁ ଆମର ମାନ୍ୟବର ସରପଞ୍ଚ ଶ୍ରୀଯୁକ୍ତ ନୀଳମଣି ରାଉତ ସବୁଠୁ ଭଲ କାମ କରିଛନ୍ତି। ସମସ୍ତଙ୍କ ଘରେ ଘରେ ପହଞ୍ଚି ସେ ସବୁ ଜିନିଷର ସୁବିଧା ଅସୁବିଧା ବୁଝି ତାଙ୍କୁ ମେଡ଼ିସିନ ମାସ୍କ ସବୁବେଳେ ସବୁ କ୍ଷେତ୍ରରେ ସେ ଜାଗାରେ ଯାଇଛନ୍ତି। ତାଙ୍କର ଏ କାର୍ଯ୍ୟ ପାଇଁ ସିଏ ସବୁ ଜାଗାରେ ଉଲ୍ଲେଖନୀୟ। ଏଥିଲାଗି ସେ ଆମ ଚିଫ୍ ମିନିଷ୍ଟର ଠାରୁ ମଧ୍ୟ ବହୁତ ଧନ୍ୟବାଦ କୃତଜ୍ଞ ପାଇଛନ୍ତି। ଆମର ତ କରୋନା ଆରମ୍ଭରୁ ସରକାରଙ୍କର ଯାହା ଯାହା ଗାଇଡ଼ଲାଇନ୍ ଅଛି ଥିଲା ବି ତାକୁ ଆମେ ସରପଞ୍ଚ ଆମ ସହିତ ସବୁଥିରେ ମିଟିଂ ଡାକନ୍ତି, ସବୁଥିରେ ଆମକୁ ତାଙ୍କ ସହିତ ସାମିଲ ହେଇ ଆମେ ସବୁ କାମ ଯାଇକି କରୁ। ଯାହା ଯାହା କହନ୍ତି ଯେଉଁ ଯେଉଁ ଏରିଆରେ ଘର ଘର ବୁଲିକି ଯାଇ ମାସ୍କ ସାନିଟାଇଜର ବି ଆମ ସହିତ ସରପଞ୍ଚ ଯାଇକି ବି ବାଣ୍ଟିଛନ୍ତି। ତାଙ୍କ ସହିତ ଆମେ ମିଶିକି ବି ଯାଇଛୁ, ଏକାଠି କାମ କରୁଛୁ। ରାସ୍ତାରେ ବି ଯିଏ ଯାଆନ୍ତି ଆମକୁ ଗୋଟେ ହାଟରେ ବି ଯାଇକି ଆମକୁ କହିଲେ ଚାଲ ହାଟରେ ବସିକି ଲୋକଙ୍କୁ ସଚେତନ କରାଇବା, ସେଥିରେ ବି ଆମେ ଯାଇଥିଲୁ ତାଙ୍କ ସହିତ। ସରପଞ୍ଚ ବହୁତ କିଛି କାମ କରିଛନ୍ତି କରୋନା ବିଷୟରେ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ବଣ୍ଟାଯାଉଛି ଚାଉଳ। ଏଠାରେ ଉପସ୍ଥିତ ରହି ବୟସ୍କ ହିତାଧିକାରୀଙ୍କୁ ଚାଉଳ ନେବାରେ ସହଯୋଗ କରୁଛନ୍ତି ନୀଳମଣି। ନୀଳମଣି ଘରେ ପହଞ୍ଚିବ ଚାଉଳ ଲେଖାଥିବା ବ୍ୟାନର ଏକ ଗାଡ଼ି ଟଙ୍ଗାଇ ଏଭଳି ସେବା ଯୋଗାଇ ଦେଉଛନ୍ତି। ହିତାଧିକାରୀଙ୍କ ଚାଉଳକୁ ନିଜେ ଗାଡ଼ିରେ ବୋହି ନେଇ ସେମାନଙ୍କ ଦ୍ୱାର ମୁହଁରେ ପହଞ୍ଚାଇ ଦିଆଯାଉଥିବାରୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। କରୋନା ସମୟରେ ଅନେକ ହିତାଧିକାରୀ ଚାଉଳ ନେବାକୁ ଆସିପାରୁନଥିବା ବେଳେ ନୀଳମଣିଙ୍କ ଏଭଳି ପ୍ରୟାସ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତତା କରାଇଛି। ନୀଳମଣି କହିଛନ୍ତି ଯେ ଲୋକଙ୍କ ଭୋଟ୍ ପାଇ ପଞ୍ଚାୟତକୁ ଆସିଛି, ଉଦ୍ଦେଶ୍ୟ ସେବା କରିବା। ପ୍ରତ୍ୟେକ ଦିନ ମୋର ଶେଷ ଦିନ ଭାବି ଲୋକଙ୍କ ସହିତ ସୁଖଦୁଃଖରେ ଯୋଡ଼ି ହୋଇଛି। ପାଞ୍ଚ ବର୍ଷ ଆମେ ଲୋକଙ୍କ ସେବା କରିବା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମେ ଉପଭୋଗ କରୁଛୁ। ଏଇଆ ଯେ ପ୍ରତ୍ୟେକ ଦିନ ଏଇଟା ମୋର ଶେଷ ଦିନ ଭାବିକି ମୁଁ ଲୋକଙ୍କର ସେବା କରୁଛୁ ଏବଂ ଅନ୍ୟମାନଙ୍କ ପାଇଁ ଆମେ ଗୋଟେ ଖବର ମେସେଜ୍ ଦେବାକୁ ଚାହୁଁଛୁ ଯେ ଆମେ ସରପଞ୍ଚ ହେଲେ ବି ଲୋକଙ୍କ ପାଖରେ ଆମେ ତାଙ୍କର ହେଉଛି ସେବକ। ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ତାଙ୍କରି ସେବାରେ ଆମ ସମୟଟାକୁ କଟାଇ ଦେବା ଉଚିତ। ଯୁବପିଢ଼ିଙ୍କୁ ସମାଜ କଲ୍ୟାଣ କାର୍ଯ୍ୟରେ ଯୋଡ଼ିବା ପାଇଁ ନୀଳମଣିଙ୍କ ଏଭଳି ଉଦ୍ୟମ ନିଶ୍ଚିତ ସହାୟକ ଓ ପ୍ରଶଂସନୀୟ। ବଡ଼ଥାନାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।